ଆସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ ଆଶଇ ରଜନୀ ରାଣୀ ଧରି କଳା ବେଶ ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ ରାବ ଦେଇ ଯେଝା ପାଶେ କରନ୍ତି ଗମନ ଧୂଳି ଉଡ଼ାଇ ନଦଣ୍ଡେ କରି ହମ୍ବାରଡ଼ି ଯାଉଛନ୍ତି ଗୋରୁ ପଲ ଗଠରୁ ବାହୁଡ଼ି ହଳ କାମ ସାରି ଯଶା ମହା ଆନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ ଚାହୁଁ ଚାହୁଁ ଅନ୍ଧକାର ଘଟଇ ଗଗନ ଆବରଇ ଜଳସ୍ଥଳ ପର୍ବତ କାନନ ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଆକାଶରେ ଜଳୁଛନ୍ତି ହୋଇ ଗୋଟି ଗୋଟି ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ ନାହିଁ ଆଉ ଏ ଭୁବନେ ଜୀବନ ଚହଳ ଦିନ ଶ୍ରମେ ଅନ୍ତେ ବସି ନିଜ ନିଜ ଘରେ ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ ତାହାରି ପରସେ ଏବେ ମୁଦିମେ ନୟନ